ଏବେ ଆମେ ଆସି ପହଞ୍ଚୁଛୁ କୋରାପୁଟର କୋଲାବନଗରରେ। କୋଲାବନଗରର ବାସୀ ବିସ୍ଥାପିତ ହେଲେ, ଏମାନଙ୍କର ଜଙ୍ଗଲ ଜମି ପଟା ଗଲା। କୋଲାବନଗରରେ ବେଶୀ ଅସୁବିଧା, ଆମର କରେଣ୍ଟ ନାହିଁ, ପାଣି ନାହିଁ, ରାସ୍ତାଘାଟ ନାହିଁ। ଆମେ ଚାଲି ଚାଲି କରି ଯାଇନୁ ବୋଲେ କୋରାପୁଟ ଯିବାକୁ ନାହିଁ କି 14 କି 15 କିଲୋମିଟର ବୁଢ଼ା ବୁଢ଼ୀ ପାଇବାକୁ ପେନ୍ସନ୍ ପଇସା। ଦିନ ରାତି 24 ଘଣ୍ଟା ଭିତରେ ଏଠି 12 ଘଣ୍ଟା ହେଉଛି ବିଦ୍ୟୁତ କାଟ। ଲୋକମାନେ ମେନଲି ଡିପେଣ୍ଡେଣ୍ଟ ସେଇ କାଠ ଡଙ୍ଗା ଉପରେ। ଟୋଟାଲି ମେଡିକାଲ ବନ୍ଦ ହେଇଗଲା। ଏ ଅଞ୍ଚଳ ଲୋକ ମେଡିକାଲ ଫାସିଲିଟି ପାଇବେ 108 ନମ୍ବର ଗାଡି ରହିଛି। ରାସ୍ତା ଥିଲେ ତ ଆସିବ ସାର, ଆମଲେ ଡେଲିଭରି ପେସେଣ୍ଟ ଆମର ଆଖି ସାମ୍ନାରେ 4-5ଟା ରାସ୍ତାରେ ଡେଲିଭରି ହେଇଛନ୍ତି। ଇଏ ହେଉଛି ବିକାଶ, ଇଏ ବିକାଶର ନମୁନା। ଯଦି ବିକାଶ ହେଇ ନଥାନ୍ତା ତାହେଲେ ଗୋଟିଏ ପଞ୍ଚାୟତରେ 2ଟା ମତ ବାଟି ତିଆରି ହେଇଥାନ୍ତା। ଏଇଠି ହେଇଛି ସେମାନଙ୍କୁ ବିଶ୍ୱାସ କଲୁ ଆମେ, ଏବେ ଆମ ବିଶ୍ୱାସରେ ସେମାନେ ବିଷ ଦଉଛନ୍ତି। ଘର ମିଳି ନାହିଁ, ବିଧବା ଲୋକ ବିଧବା ହେଇକରି 20 ବର୍ଷ ହେଲା। ସରକାର ଯୋଉ ଅନଲାଇନ୍ ରେ ପାଠ ପଢା ପିଲାମାନଙ୍କୁ କରିବେ ବୋଲି ଘୋଷଣା କରୁଛନ୍ତି, କେମିତି ଅନଲାଇନ୍ ରେ ପଢିବେ ଜବାବ ଦିଅନ୍ତୁ। ଯଦି ଟାୱାର ନାହିଁ କେମିତି ଜବାବ ଦେବେ କୁହନ୍ତୁ। ଏ ପ୍ରକଳ୍ପକୁ ଯୋଉମାନେ ଠିଆ କରିଛନ୍ତି ବା ଜଗିକିରି ବର୍ତ୍ତମାନ ଯାଏ ରହିଛନ୍ତି, ତାଙ୍କର ଏତେ ଦୂର ଦୁଃଖ ଦୁର୍ଦ୍ଦଶା ରହିବ ଏଇଟା ଗୋଟେ କୋରାପୁଟର କୋଲାବନଗରରୁ ଦେଖନ୍ତୁ। ମହାପଞ୍ଚାୟତ ଯନ୍ତ୍ରଣାରେ କୋଲାବ ବିସ୍ଥାପିତ, ରବିବାର ରାତି 8ଟାରେ।